ଆଜିକାଲି ସମସ୍ତେ ହେଲ୍ଦି ଖାଇବା ବହୁତ ପସନ୍ଦ କରନ୍ତି। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁବେଳେ ଚେଷ୍ଟା କରିବା କେମିତି ବିନା ତେଲ ମସଲା ଖାଦ୍ୟ ଖାଇବା ପାଇଁ। ନମସ୍କାର, ସ୍ୱାଗତ କରୁଛି ଆଜିର ଆଉ ଏକ ହେଲ୍ଦି ରେସିପିକୁ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପିକୁ ମୁଁ କିପରି ବନେଇଛି। ଆଜି ଏକା ସାଥିରେ ମଲ୍ଟିଗ୍ରେନ୍ର ଇଡଲି ଆଉ ଦୋସା ବନେଇକି ଦେଖେଇଛି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଥିରେ ମେଜରମେଣ୍ଟ କରିକି ବ୍ଲାକ୍ ଚିକ୍ ପିସ୍ ଗୋଟେ ବାଉଲ୍ ନେଇଛି। ତାପରେ ଉଡ଼ଦ ଦାଲ ଗୋଟେ ବାଉଲ୍ ନେଇଛି। ତାପରେ ଏଠି ମୁଁ ତୁର ଦାଲ ଆଉ ମସୁର ଦାଲକୁ ମିଶାଇକି ନେଇଛି। ସ୍ପ୍ଲିଟେଡ଼ ଚଣା ନେଇଛି, ମାଣ୍ଡିଆ ଗୋଟେ ବାଉଲ୍, ମୁଙ୍ଗ ଡାଲ ଗୋଟେ ବାଉଲ୍ ଆଉ ରାଇସ୍ 2 ବାଉଲ୍। ଇଡଲି ଫ୍ଲପି ଆଉ ସ୍ପଞ୍ଜି ହେବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ମେଥିର ବ୍ୟବହାର କରିଛି। ଏଠି ସବୁ ଗ୍ରେନ୍ସକୁ ଭଲ ଭାବେ ସଫା କରି ନିଅନ୍ତୁ। ତାପରେ 2 ଗ୍ଲାସ୍ ପାଣି ଦେଇକି ତାକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବେ ସୋକ୍ ହୋଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଅଧିକ ପାଣି ହେଇଯାଇଥାଏ, ତାହେଲେ କ'ଣ ହୁଏ ନା ବେଟରଟି ଭଲ ଭାବେ ପ୍ରିପେୟାର ହୁଏନି। ସେଥିପାଇଁ କ'ଣ ନା ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ହିଁ ୟାକୁ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ବେଟରଟି ପ୍ରସ୍ତୁତ ହେଇଯାଇଛି। ମୁଁ ଆଉ ଏକ ବାଉଲକୁ ବାହାର କରିନେବି। ଏହି ବେଟର ପ୍ରସ୍ତୁତ କଲାବେଳେ ଆପଣମାନେ ଟିକେ ବେଟରଟି ସ୍ପାଇସି ହେବା ପାଇଁ ଏଠି ଗ୍ରୀନ୍ ଚିଲି, ଜିଞ୍ଜର ଗାର୍ଲିକ୍ ଟିକେ ଆଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ନେଇକି ମୁଁ ବେଟରଟିକୁ ବହୁତ ଭଲ ଭାବେ ମିକ୍ସ କରି ନେଇଛି। 5ରୁ 10 ମିନିଟ୍ ଏଠି ମିକ୍ସ କରନ୍ତୁ। ଭଲ ଭାବେ ମିକ୍ସ କରିସାରିଲା ପରେ ଆପଣମାନେ ଯେତିକିରେ ଦୋସା ବନେଇବେ, ସେତିକି ହିଁ ବେଟର ଅନ୍ୟ ଏକ ବାଉଲକୁ ବାହାର କରିନିଅନ୍ତୁ ଆଉ ବାକି ବେଟର ଇଡଲି ବନେଇବା ପାଇଁ ରଖିଦିଅନ୍ତୁ। ବେଟରଟି ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ଆକୁ ଅଧା ଗ୍ଲାସ୍ ପାଣି ଦେଇକି ଟିକେ ପାଣିଆ କରିଦେଉଛି। ମାନେ ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ନହେଲେ ଦୋସାଟି ଭଲ ଭାବେ ବନିବନି। ତାକୁ ଏଇଭଳିଆ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଦୋସାଟି ବହୁତ ଭଲ ଭାବେ ପ୍ରିପେୟାର ହେବ। ଦେଖନ୍ତୁ, ବେଟରଟି ଏଇଭଳିଆ ହେବା ଦରକାର, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ବର୍ତ୍ତମାନ ମୁଁ ଏଠି 10ରୁ 15 ମିନିଟ୍ କଭର୍ କରିକି ରଖିନେବି। ଇଡଲି ବନେଇବା ପାଇଁ ଆମେ ଯେଉଁ ବେଟର ରଖିଥିଲେ, ସେଇ ବେଟରକୁ ବର୍ତ୍ତମାନ 5ରୁ 6 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବା। ପ୍ରଥମେ ତାୱାକୁ ଗରମ ହେବା ପାଇଁ ଦିଅନ୍ତୁ। ତାପରେ ଟିକେ ଅଏଲ୍ ଲଗେଇକି ଦୋସା ବେଟର ଦିଅନ୍ତୁ ଆଉ ହାଲକା ଭାବେ ତାକୁ ରାଉଣ୍ଡ ସେପ୍ କରନ୍ତୁ। ତାପରେ କଭର୍ କରିକି 2 ମିନିଟ୍ସ ଛାଡ଼ନ୍ତୁ। ତାପରେ ଦୋସା ଉପରେ ଟିକେ ଅଏଲ୍ ଲଗେଇ ଦିଅନ୍ତୁ। ଦେଖିବେ, ଦୋସାଟି ବହୁତ ବଢ଼ିଆ ଭାବେ ତାୱାରୁ ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ଦୋସାଟି ହେଇଯାଇଛି। ମୁଁ ଆକୁ ବାହାର କରିନେବି ଆଉ ଏକ ଦୋସା ବନେଇବି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଦୋସା ବନେଇଛି। ଆପଣମାନେ ନିଶ୍ଚିନ୍ତ ଭାବେ ଏହି ରେସିପିଟି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆଉ ଇଏ ବହୁତ ହେଲ୍ଦି ରେସିପିଟି ମଧ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଦୋସାଟି ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ମଲ୍ଟିଗ୍ରେନ୍ର ଦୋସା। ବର୍ତ୍ତମାନ 5ରୁ 6 ଘଣ୍ଟା ହେଇଯାଇଛି। ମୁଁ ଇଡଲି ବେଟର୍ର କଭର୍କୁ ବାହାର କରିବି ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫର୍ମେଣ୍ଟେସନ୍ ହେଇଛି। ମୁଁ ଯେତେବେଳେ ଇଡଲି ବେଟର୍ ରଖିଥିଲି, ସେତେବେଳେ ବାଉଲ୍ର ଜଷ୍ଟ ହାଫ୍ ଥିଲା ବେଟର୍ ଆଉ ବର୍ତ୍ତମାନ ଦେଖନ୍ତୁ, ବାଉଲ୍ ପୁରା ଭରି ହେଇଯାଇଛି। କାରଣ ବେଟର୍ଟି ବହୁତ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଛି। ଇଡ଼ଲି ବନେଇଲା ବେଳେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ବେଟର୍ଟି ଭଲ ଭାବେ ଫର୍ମେଣ୍ଟେସନ୍ ହେଇଛି କି ନାହିଁ। ଯଦି ବେଟର୍ଟି ବହୁତ ଭଲ ଭାବେ ଫର୍ମେଣ୍ଟେସନ୍ ହେଇନଥିବ, ତାହେଲେ ଇଡ଼ଲି ଜମାରୁ ବି ଭଲ ବନିବନି କି ନରମ ହେବନି। ଆଉ ଯଦି ବେଟର୍ଟି 5ରୁ 6 ଘଣ୍ଟା ପାଇଁ ରେଷ୍ଟରେ ଅଛି, ତାହେଲେ ସେ ନିଶ୍ଚିନ୍ତ ଭାବେ ଇଡ଼ଲିଟି ବହୁତ ସଫ୍ଟ ହୋଇକି ବନିବ। ଏବେ ଇଡ଼ଲି ମେକର୍ରେ ଭଲ ଭାବେ ଟିକେ ଅଏଲ୍ ଲଗାଇ ଦିଅନ୍ତୁ ଆଉ ତାପରେ ଅଳ୍ପ ଅଳ୍ପ ବେଟର୍ ରଖନ୍ତୁ। ଏହି ଇଡ଼ଲି ବନେଇବା ପାଇଁ ମୁଁ ଏଠି ଚାଉଳର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସୁଜିର ବି ବ୍ୟବହାର କରିପାରିବେ। ଏଠି ସୁଜିର କେମିତି ବ୍ୟବହାର କରିବେ ନା, ଯେତେବେଳେ ଆପଣମାନେ ଗ୍ରେନ୍ସ ଆଉ ଲେଣ୍ଟିଲ୍ସ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବେ, କରିସାରିଲା ପରେ ଆପଣମାନେ ସୁଜିକୁ 2 ବାଉଲ୍ ହେଉ କିମ୍ବା ଆପଣମାନେ ଯେଉଁଥିରେ ସବୁ ଗ୍ରେନ୍ସ ଆଉ ଲେଣ୍ଟିଲ୍ସ ମେଜରମେଣ୍ଟ କରିକି ନେଇଥିଲେ, ସେଥିରେ ହିଁ ମେଜରମେଣ୍ଟ କରିକି ସୁଜିକୁ ବି ନେବେ। ଆଉ ନେଇସାରିଲା ପରେ ବେଟର୍ ସାଥିରେ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣମାନେ 5ରୁ 6 ଘଣ୍ଟା ପାଇଁ ରେଷ୍ଟରେ ରଖିବେ। ରଖିସାରିଲା ପରେ ବେଟର୍ଟି ବହୁତ ଭଲ ଭାବେ ଫର୍ମେଣ୍ଟେସନ୍ ହେଇଯାଇଥିବ। ତାପରେ ଆପଣମାନେ ଇଡ଼ଲି କରିବେ। ଇଡ଼ଲିଟି ବହୁତ ଭଲ ସଫ୍ଟ ହେଇକି ବାହାରିବ। ଇଡ଼ଲିଟି ସିଝିଛି କି ନାହିଁ ଆପଣମାନେ କେମିତି ଜାଣିବେ? ଗୋଟେ ଟୁଥପିକ୍ ନେବେ, ତାକୁ ଇଡ଼ଲିରେ ଟିକେ ପ୍ରେସ୍ କରିକି ଦେଖିବେ। ଯଦି ଇଡ଼ଲିର କିଛି ବେଟର୍ ଟୁଥପିକ୍ରେ ଲାଗୁନି, ତାହେଲେ ଜାଣିବେ ଇଡ଼ଲିଟି ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଇଡ଼ଲି ହେଇଯାଇଛି। ମୁଁ ଟିକେ ଥଣ୍ଡା ହେଲା ପରେ ତାକୁ ସ୍ପୁନ୍ ସାହାଯ୍ୟରେ ବାହାର କରି ନେଉଛି। ଏହିଭଳି ଭାବେ ମୁଁ ସବୁ ଇଡ଼ଲି ଏଠି କରିନେଇଛି। ଆପଣମାନେ ବି ନିଶ୍ଚିନ୍ତ ଭାବେ ଏଇଭଳି ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଇଡ଼ଲି ବହୁତ ସଫ୍ଟ ହେଇଛି ଆଉ ଛୁଆମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଆପଣମାନେ ଟିଫିନ୍ ବକ୍ସରେ ବି ଛୁଆଙ୍କୁ ଦେଇପାରିବେ ଏହାକୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।